ତ ଏହା ହେଲା ବାଇଗଣ ବା ଫିଲ୍ଡ ଆମର, ଯେଉଁଠି ମୁଁ ଲଗେଇଥିଲି ଗଛ ଏ ବର୍ଷ। ଦେଖୁଛନ୍ତି ଟୋଟାଲି କେଉଁଠି କେଉଁଠି ଗଛ ଅଛି, କେଉଁଠି କେଉଁଠି ନାହିଁ। ଏହା ପୁରା ନୂଆ ଗଛ ପୁଣି ଥରେ ଲଗା ହେଲା, କାରଣ ଗଛ ମରିଗଲା। କିଏ ଜାଣିଥିଲା ଖରାରେ ମାନେ ଏତେ ଜୋରରେ ଖରା ହେବ ଆଉ ଗଛ ମରିଯିବ ବୋଲି। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୋ ଦୁଃଖ ବିଷୟ ଆପଣମାନେ ଜାଣିବେ, ମୁଁ କେତେ କଷ୍ଟ କେତେ ପରିଶ୍ରମ କରିଥିଲି, ପରିଶ୍ରମର ଫଳ ବି କିଛି ପାଇଲି ନାହିଁ। ତ ଟିକେ ଶେଷ ଯାଏଁ ଭିଡ଼ିଓ ଦେଖିବେ ବୋଲି ମୋର ବିଶ୍ୱାସ। ଆଉ ଯଦି ଆଉ କ'ଣ ଭଲ ଲାଗୁନି, ସ୍କିପ୍ ବି କରିପାରିବି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ ବି କରିପାରିବିନି। ତ କହିବି କିଛି, ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଗୋଟେ ଏରିଆ ମୁଁ କରିଥିଲି ଫିଲ୍ଡଟାକୁ। ଯାହା ବି ଯେତିକି ପରିଶ୍ରମ କରିଥିଲି ତାର ତ ଫଳ ପାଇବି ନାହିଁ। ଆଉ କେଉଁଠି କେମିତି କେମିତି ଅଛି ମୁଁ ଦେଖେଇବି ଟିକେ କିଛି ସମୟ ଆପଣଙ୍କୁ। ଭିଡ଼ିଓ ବେଶୀ ଲମ୍ବା କରିବା ନାହିଁ। ତ ଟୋଟାଲି ସବୁ ପ୍ରକାର ବାଇଗଣଟି କରିଥିଲି ମୁଁ। ଦେଖୁଛନ୍ତି କିଛି ଗଛ ନାହିଁ, ଏଗୁଡ଼ାକ କିଛି ଗଛ ବଢ଼ିଗଲାଣି, କିଛି ଗଛ ଫଳିଗଲାଣି। ତ ଯେଉଁ ଗଛ ଅଛି ନା ଭାଇ, ଦେଖିବେ ଆପଣମାନଙ୍କୁ ଏ ଗଛରେ କେତେ ଫଳ ଦେଖନ୍ତୁ, କେତେଟା ଫଳ, ବେଶୀ କିଛି ନାହିଁ। ଇଏ ଗୋଟେ ଫଳ, ତ ଇଏ ଗୋଟେ ଫଳ, ପୁଣି ସେପଟେ ଅଛି, ଦେଖିପାରୁଥିବେ। ଆହୁରି କେଉଁଠି କେଉଁଠି ଗଛ ତ ବହୁତ ବଡ଼ ବଡ଼ ଫଳ ଅଛି। ଆଜି ମୁଁ ତୋଡ଼ିବି ବୋଲି ଆସିଛି ପଦରକୁ। ତ ଆମର ଏପଟେ ଫିଲ୍ଡକୁ ପଦର କହନ୍ତି, ଆପଣଙ୍କର କେଉଁଠି କେମିତି କେଉଁ ଲାଙ୍ଗୁଏଜ୍ କେଉଁଠି କେମିତି କହନ୍ତି ସେ କଥା ତ କହିହେବ ନାହିଁ। ଟୋଟାଲ ଏଇ ଜାଗାରେ ଟୋଟାଲି କିଛି କିଛି ଗଛ ଅଛି ଆଉ କିଛି କିଛି ଫଳ ବି ଅଛି। ଆଉ ବାକି ଏରିଆ ଆଉ ଟିକେ ଆଗକୁ ଦେଖେଇବି ମୁଁ ତମକୁ, ଆପଣଙ୍କୁ ମୁଁ କିଛି ଆଗରେ ଦେଖେଇବି। ଟୋଟାଲି ଗଛ ଆଗା ନାହିଁ, ସେ ଟୋଟାଲି ଜଙ୍ଗଲ ହେଇଗଲା, ପୁଣି ଥରେ ଘାସ ହେଇଗଲା, ତ ବୁଦା ବାହାରି ପଡ଼ିଲା ପୁଣି ଥରେ ସେଇ ଫିଲ୍ଡରୁ। ତ ଲ୍ୟାଣ୍ଡ ହେଉଛି ନୂଆ, ମାନେ ବହୁତ ଦିନରୁ ବଣ ହୋଇଥିଲା, ଗଛ ଫଛ ବଢ଼ିକି ଥିଲା, ତାକୁ ପୁରା ପୂର୍ବରୁ ଦାଖଲ ଥିଲା, ତ ତାକୁ କାଠି ସଫା କରାଯାଇଥିଲା ଆଉ ହଳ ଫଳ ମାରିକିରି ବାଇଗଣ ଗଛ ଲଗା ଯାଇଥିଲା, ଯେଉଁଠିକି ବହୁତ ଭଲ ଗଛ ହେବାର ଥିଲା ଆଉ ବହୁତ ଭଲ ଫସଲ ହେଇକିରି କିଛି ଆମର ଲାଭ ପାଇବାର ଥିଲା, ବଟ୍ ହେଲା ନାହିଁ। କ'ଣ କରିବୁ, ଦୁଃଖର ବିଷୟ, ଯାହା ହେଲା ଭାଗ୍ୟକୁ ନେଇକିରି ଆଉ କ'ଣ କରିବା, କିଛି ତ କରିହେବନି, ଧରି ହେବନି। କେଉଁଠି କେମିତି ଫଳ ଅଛି, ତ ୟାର ଫଳ ଦେଖିବ ଏଇଠି। ହଁ, ଏଇଠି ଆଉ ଅଛି, ଅଛି ଯାହା ଅଛି, ଆଉ କ'ଣ କରିବା। ଏବେ ଗଛ ଲଗାଇଛି, ପୁଣି ତାକୁ ବଢ଼ିବାକୁ ପଡ଼ିବ, ପିଡ଼ିଆ ପାଣି ଔଷଧ ପତ୍ର କରିକିରି। ଆଉ ଦେଖୁଛନ୍ତି କେଉଁ ଗଛରେ କେମିତି ଫଳ ଅଛି। ଏଇ ଗଛରେ ଗୋଟେ ଏ ପ୍ରକାର ଫଳ କେଉଁଠି କେମିତି। ତ ଏତେ ଗୁଡ଼ାଏ ଏରିଆ କରିଥିଲି ମୁଁ ଯେ ଯାହା ବି ହଉ ବର୍ତ୍ତମାନକା ରେଟ୍ ଭଲ ରେଟ୍ ଥିଲା ବାଇଗଣ ରେଟ୍। ଯାହା ବି ହଉ ବାଇଗଣକୁ ନେଇକି କିଛି ମୋର ବିଶ୍ୱାସ ଥିଲା, ଆଶା ଥିଲା ଏ ବର୍ଷ କିଛି ମୋର ଲାଭବାନ ହେବ ବୋଲି, ବଟ୍ ହେଲା ନାହିଁ। କ'ଣ କରିବି ମୁଁ, ତାକୁ କିଛି କହିପାରିବି ନାହିଁ। ତ ଦେଖିଲେ ଭିଡ଼ିଓକୁ ଶେଷ ଯାଏଁ ଆପଣମାନେ, ସେଇଟା ହିଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରହିଲୁ ଆଉ।